ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ପବିତ୍ର ରାଧାଅଷ୍ଟମୀ। ଆଜି ଆମେ ଯାଇଥିଲୁ ରାଧାଅଷ୍ଟମୀ ପୂଜା କରିବା ପାଇଁ। ଆମେ ଯାଇଥିଲୁ ଉଦଳାରେ ଅଛି ଏକ ଗଉଡ଼ଗା ମଠ, ସେଇଠିକି ଆମେ ଯାଇଥିଲୁ ପୂଜା କରିବା ପାଇଁ। ଆମେ ଯାଇଥିଲୁ ମୋ ସ୍ୱାମୀଙ୍କର ଆଉ ମୋର। ଆମେ ଯାଇ ଖୋଜିଲୁ, ହେଲେ ମାନେ ଏତେ ବଡ଼ ପ୍ଲେସ୍ଟା ଯେ ଆମେ କେଉଁଠି ପୂଜା ହେଉଛି ଆମେ ଜାଣିପାରିଲୁନି। ଏପଟ ସେପଟ ଏପଟ ସେପଟ ଖୋଜିଲା ପରେ ଦେଖିଲୁ କେହି ଜଣେ ମାନେ ଯିବା ପାଇଁ ମାନେ ଯାଉଛି ସେଇଠିକି, ତ ଆମେ ବି ଚାଲିଲୁ, ଦେଖିବା ସେଠି କ'ଣ ହେଉଛି, କାଳେ ସେଠି ପୂଜା କରିବା ଜାଗାଟା ଆମେ ପାଇଯିବୁ। ତ ଆମେ ତାଙ୍କୁ ଫଲୋ କରି କରି ଚାଲିଲୁ ମନ୍ଦିର ଭିତରକୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇ ଜାଗାଟି। ଏଇ ଜାଗାଟି ସେଇ ରାସ୍ତା ଉଦଳା ଗଲାବେଳେ ରାସ୍ତା କଡ଼ରେ ଅଛି ଏଇ ମଠଟି। ଏ ମଠରେ ବଢ଼ିଆ ସୁନ୍ଦର ସଜେଇଛନ୍ତି। ଏଠି ଆମେ ପଳେଇ ଆସିଲୁ ପୂଜା କରିବା ପାଇଁ ଭିତରକୁ। ଏଠି ରାଧାକୃଷ୍ଣ ମନ୍ଦିର ଅଛି, ଜଗନ୍ନାଥଙ୍କ ମୂର୍ତ୍ତି ମଧ୍ୟ ଅଛି, ଆଉ ସବୁ ମାନେ ସବୁ ପ୍ରତ୍ୟେକ ଠାକୁରଙ୍କର ମୂର୍ତ୍ତି ଅଛି। ଯିଏ ଯେଉଁ ପୂଜା ଦେଲେ ବି ଆସିପାରିବେ ଏଠିକି। ବହୁତ ସୁନ୍ଦର ସଜେଇଛନ୍ତି ଆଉ ବହୁତ ସୁନ୍ଦର ପ୍ଲେସ୍ ଏଇଟା। ଦେଖନ୍ତୁ ରାଧା କୃଷ୍ଣଙ୍କ ଫଟୋ କେମିତି ପୁରା ଝଲସୁଛି। ତ ମୁଁ ମୋର ପୂଜା ଥିଲା ଯେହେତୁ ମୁଁ ମୋର ଏଠି ପୂଜା କରିଦେଲି। ପୂଜା କରିସାରିଲା ପରେ ପଳେଇ ଆସିଲୁ। ଦେଖନ୍ତୁ ଏଇ ଜିନିଷଟିର ନାମ କ'ଣ ଟିକେ କହିବେ? ଏଇଟା ମାନେ ମୁଁ ଜାଣିପାରୁନି ଏଇଟା କ'ଣ, ମୁଁ କନଫ୍ୟୁଜ୍ ଅଛି, ଦେଖିକି କହିବେ ଏଇଟା କ'ଣ, ଏଇ ମାନେ କି ଫଳ ଏଇଟା। ଆଉ ଏବେ ଆମେ ମନ୍ଦିର ପରିକ୍ରମା ଟିକେ କରିଦେଲୁ। ମନ୍ଦିର ତ ନୁହଁ, ମଠ, ତଥାପି ଆମେ ଟିକେ ବୁଲାବୁଲି କଲୁ, କାହିଁକିନା ଆମେ ମୁଁ ତ ଫାର୍ଷ୍ଟ ଟାଇମ୍ ଯାଇଥିଲି, ତ ଭଲ ଲାଗିଲା। ବୁଲିଲୁ, ବୁଲିକି କିଛି ସମୟ ଫଟୋ ମଧ୍ୟ କିଛି ଉଠେଇଲୁ। ତାପରେ ଆମେ ବାହାରେ ଆସିଥିଲୁ। ବାହାରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାନେ ବେଲୁନ୍, ମେଳା, ଆଇସ୍କ୍ରିମ୍, ଭୋଗ ସାମଗ୍ରୀ ସବୁର ମାନେ ସବୁ ଜିନିଷ ବିକ୍ରି ହେଉଛି ରହୁଛି। ଏଇ ସର୍ଟ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ନମସ୍କାର। ମାନସୀମା ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ରହୁଛି, ନମସ୍କାର।